ଇନୋଭେସନ ଲିମିଟେଡ କୁ ଗୋଲ୍ଡେନ ପିକକ୍ ଏନଭାୟରମେଣ୍ଟ ମ୍ୟାନେଜମେଣ୍ଟ ଆୱାର୍ଡ 2023 ପୁରସ୍କାର। ଦେଶର ସବୁଠୁ ବଡ ଘରୋଇ ଟ୍ରାନ୍ସମିସନ ଏବଂ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଆଦାନୀ ଟ୍ରାନ୍ସମିସନ ଲିମିଟେଡ କୁ ପାୱାର ଟ୍ରାନ୍ସମିସନ କ୍ଷେତ୍ରରେ ମିଳିଛି ଏହି ପୁରସ୍କାର। ଏହି ବର୍ଷ ପରିବେଶ ମନ୍ତ୍ରଣାଳୟ, ଖାଦ୍ୟ ଏବଂ ନିରାପତ୍ତା, ଶକ୍ତି ଏବଂ ଜଳବାୟୁ ବିଶେଷଜ୍ଞ 520 ଆବେଦନକୁ ଅନୁଧ୍ୟାନ କରିଥିଲେ। ପରେ ଜଷ୍ଟିସ ଏମ୍ଏନ୍ ଭେଙ୍କଟ ଚେଲାଙ୍କ ନେତୃତ୍ୱରେ ଗଠିତ ଜୁରି କମିଟି ଏହାର ଅନୁଧ୍ୟାନ କରିଥିଲେ, ଯେଉଁ କମିଟିରେ ଜାତୀୟ ମାନବାଧିକାର କମିଶନ ରହିଛନ୍ତି। ଗୋଲ୍ଡେନ ପିକକ୍ ଆୱାର୍ଡ ସୂଚିତ କରୁଛି ଆଦାନୀ ଟ୍ରାନ୍ସମିସନ ଲିମିଟେଡର ଜିରୋ ୱେଷ୍ଟ ଲ୍ୟାଣ୍ଡଫିଲ୍, ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ, ୱାଟର ପଜିଟିଭ ଅପରେସନ, ରିନ୍ୟୁଏବଲ୍ ଏନର୍ଜିକୁ ପ୍ରୋତ୍ସାହନ ନେଇଥିବା ପ୍ରତିବଦ୍ଧତା। ଏ ମାନ୍ୟତା କେବଳ ପରିବେଶ ନେଇ ଏଟିଏଲ୍ର ପ୍ରତିବଦ୍ଧତା ନୁହେଁ, ଏହା ଜଣେ ଦାୟିତ୍ୱବାନ କର୍ପୋରେଟ୍ ସଂସ୍ଥା ଭାବେ ଏଟିଏଲ୍କୁ ଉପସ୍ଥାପିତ କରିଛି। ଶକ୍ତି ସଂରକ୍ଷଣ କ୍ଷେତ୍ରରେ ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ ଏହା ପ୍ରମାଣିତ କରି ଦେଖାଇଛି। ଏହାଛଡ଼ା ଅନ୍ୟ ଆଧାରଗୁଡ଼ିକ ଯେମିତିକି ନିୟମାବଳୀକୁ ଅନୁସରଣ କରିବା, ରିସ୍କ ମ୍ୟାନେଜମେଣ୍ଟର ଅନୁପାଳନ କରିବା ଦ୍ୱାରା କମ୍ପାନୀର ଖର୍ଚ୍ଚ କମ୍ ହୋଇଥାଏ, ଯାହା କମ୍ପାନୀର ଅଭିବୃଦ୍ଧିକୁ ଗତି ଦେଇଥାଏ। ଆଦାନୀ ଟ୍ରାନ୍ସମିସନ ଲିମିଟେଡ୍ ହେଉଛି ଦେଶର ସବୁଠୁ ବଡ଼ ଘରୋଇ ପାୱାର ଟ୍ରାନ୍ସମିସନ କମ୍ପାନୀ, ଯାହାକି ଦେଶର 14 ରାଜ୍ୟରେ ନିଜର ଉପସ୍ଥିତି ଜାହିର କରିପାରିଛି। କେବଳ ମୁମ୍ବାଇ ଏବଂ ମୁନ୍ଦ୍ରା ଏସ୍ଇଜେଡ୍ରେ 12 ମିଲିୟନ ଉପଭୋକ୍ତାଙ୍କୁ ସେବା ପ୍ରଦାନ କରିଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।